ବିଲ ଆଡ଼େ ଆସିଥିଲି। ବର୍ଷା ବହୁତ ଜୋରସେ ହୋଇଛି। ଚାରା ଦେଖିବା ପାଇଁ ଆସିଥିଲି। ବର୍ଷା ବହୁତ ଜୋର ହୋଇଯାଇଛି। ଦେଖୁଥିବେ ଏସବୁ ବିଲରେ ପାଣି ରହିଯାଇଛି। ଚାରା ଯେଉଁ କପଡ଼ା ଢଙ୍କା ହେଇଥିଲା ସିଏ ବର୍ତ୍ତମାନ ଏବେ ପୁରା ଭଲରେ ଅଛି। ପବନରେ ଉଡ଼ି ନାହିଁ, ଭଲ ଅଛି। ଯଦି ଆପଣମାନେ କପଡ଼ା ଯଦି ଏମିତି ଚାରା ଉପରେ ଢଙ୍କାଇଥିବେ ତାହେଲେ ଟିକେ ଯାଇ ନଜର ବୁଲେଇ ଦେବେ। କାରଣ ଯଦି ପବନରେ ଉଡ଼ାଇ ଯାଇଥିବ ତାହେଲେ ଚଢ଼େଇମାନେ ସେ ଖାଇଦେବେ। ଯଦି ଭଲ ଏମିତିରେ କିନ୍ତୁ ଉଠେଇବେନି, କପଡ଼ା ଉଠେଇବେନି। ଯେତେବେଳେ ଚାରା ସମ୍ପୂର୍ଣ୍ଣ ସବୁବେଳେ ହୋଇଯିବ ଆପଣମାନେ ମଝିରେ ମଝିରେ ଯାଇ ଦେଖୁଥିବେ ଚାରା ବାହାରିଲାନି କି ନାହିଁ। ଆପଣମାନେ ତ ଜାଣିଥିବେ, ହେଲେ ବି ମୁଁ ମନେ ପକାଇ ଦେଉଛି। ଆଉ ଯଦି ଏମିତି କପଡ଼ା ଢଙ୍କା ହେଇଥିବ, ଯଦି ଆପଣମାନେ ଯିବେ ନାହିଁ ତାହେଲେ କ'ଣ ହେବ ନା ସେ କପଡ଼ାରେ ଧାନ ଗୁଡ଼ା ଗଳିଯିବ। ଆପଣ ଯେତେବେଳେ ସେ କପଡ଼ା ଗୁଡ଼ା ଉଠାଇବାକୁ ଯିବେ ସେ ଧାନ ଗୁଡ଼ା ଉଠିଯିବ। ସେଥିପ୍ରତି ଟିକେ ଧ୍ୟାନ ଦେବେ। ଉଠିଯିବ। ମଝିରେ ମଝିରେ ବୁଲି ଯାଉଥିବେ ଆଉ ଦେଖୁଥିବେ ବିଲରେ କେମିତି ପାଣି ଆଜି ମାନେ ଜୋରସୋର ହେଇଯାଇଛି। ଚାରା ଗୁଡ଼ା ବାହାରିଯିବ। ଶୁଖିଲାରେ ଥିଲା। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ।